ଆପଣ ଶୁଣୁଛନ୍ତି ବ୍ୟାସବାଣୀ। जनगणमनाधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड उत्कल बंग विंध्य हिमाचल यमुना गंगा उच्छल जलधि तरंग। तब शुभ नामे जागे तब शुभ आशीष मागे गाए तब जय गाथा। जनगण मंगलदायक जय हे भारत भाग्य विधाता। जय हे जय हे जय हे जय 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 हे। या कुन्देन्दु तुषार हार धवला या शुभ्रवस्त्रामृता या वीणावरदण्डमण्डितकरा या श्वेतपद्मासना या ब्रह्माश्रुतशङ्कर प्रभृतिभिः देवैः सदा वन्दिता सा मां पातु सरस्वती भगवती निःशेष जाड्याप्रहा। ନମସ୍କାର, ବ୍ୟାସବାଣୀର ଖବର ସହିତ ମୁଁ ଶୁଭଶ୍ରୀ। ପ୍ରଥମେ ମୁଖ୍ୟ ଖବର। ବାଲେଶ୍ୱରରେ ରାଜ୍ୟସ୍ତରୀୟ ନାଟକ ଉତ୍ସବ ଉଦ୍ଘାଟିତ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଫକୀରମୋହନ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ। ସାଧାରଣ ବଜେଟରେ ରେଲୱେ ପାଇଁ ଓଡ଼ିଶାକୁ 10,599 କୋଟି ଟଙ୍କା ମଞ୍ଜୁର, ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସାଧାରଣ ବଜେଟରେ ଓଡ଼ିଶାକୁ ଗୁରୁତ୍ୱ, ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଫେବୃଆରୀ 5 ତାରିଖରୁ ଶୁଭାରମ୍ଭ ହେବ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା। ଆସନ୍ତା ଫେବୃଆରୀ 18 ତାରିଖରୁ ଆରମ୍ଭ ହେବ +2 ପରୀକ୍ଷା। ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ତିରୋଧାନ ଦିବସ। ପ୍ରୟାଗରାଜରେ ମହାକୁମ୍ଭରେ ତୃତୀୟ ଅମୃତ ସ୍ନାନ ଅନୁଷ୍ଠିତ, ବୁଡ଼ ପକାଇଲେ 2 କୋଟି ଶ୍ରଦ୍ଧାଳୁ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ନିର୍ବାଚନ ପ୍ରଚାର ଶେଷ, ଆସନ୍ତାକାଲି ହେବ ମତଦାନ। ଆଜି ବିଶ୍ୱ କର୍କଟ ଦିବସ, ଅନନ୍ୟ ଦ୍ୱାରା ଏକତ୍ରିତ ବାର୍ତ୍ତା ମାଧ୍ୟମରେ ସଚେତନତା ସୃଷ୍ଟି। ଭାରତ ଇଂଲଣ୍ଡ ବାରବାଟୀ ଦିନିକିଆ ଲାଗି ପ୍ରସ୍ତୁତି ସମୀକ୍ଷା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବାଲେଶ୍ୱର ଜିଲ୍ଲାସ୍ଥିତ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରେ ସ୍ରଷ୍ଟା ସଂଗଠନ ପକ୍ଷରୁ ଆୟୋଜିତ ରାଜ୍ୟସ୍ତରୀୟ ନାଟକ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସମାଜସେବୀ ଗୋପାଳ ଖଣ୍ଡେଲୱାଲ ଯୋଗ ଦେଇଥିଲେ। ଏହି ଅବସରରେ ସ୍ମୃତି ତୁମେ ନାଟକ ମଞ୍ଚସ୍ଥ ହୋଇଥିଲା। ଏହି ଅବସରରେ ତା ଅମିତାଭ ଗିରିଙ୍କୁ ଧୁରନ୍ଧର ବିଶ୍ୱାଳ ସ୍ମୃତି ସମ୍ମାନ, ମଞ୍ଜୁଲତା ଶତପଥୀଙ୍କୁ ସୂର୍ଯ୍ୟମଣି ଦେବୀ ସ୍ମୃତି ସମ୍ମାନ ଜୟନ୍ତୀ ଦାସ ପ୍ରଦାନ କରିଥିଲେ। ସେହିପରି ମଦନ ମୋହନ ସାହୁଙ୍କୁ ବିଦ୍ୟୁତଲତା ସାହାଣୀ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। ବ୍ରହ୍ମନାଥ ରଥ ମଞ୍ଚ ଆହ୍ୱାନ ଓ ପ୍ରାକ୍ ସୂଚନା ଦେଇଥିବା ବେଳେ ଶେଷରେ ରଶ୍ମିରଞ୍ଜନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଶନିବାର ଆଗତ ହୋଇଥିବା ସାଧାରଣ ବଜେଟରେ ରେଲୱେ କ୍ଷେତ୍ର ପାଇଁ ଓଡ଼ିଶାକୁ 10,599 କୋଟି ଟଙ୍କା ମଞ୍ଜୁର କରାଯାଇଛି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୋମବାର ଏକ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ରେଳ ନେଟୱାର୍କ ବିସ୍ତାର ସହ ବ୍ୟାପକ ଭିତ୍ତିଭୂମି ବିକାଶ ଲାଗି ରେଳ ବଜେଟରେ ଗୁରୁତ୍ୱ ଦିଆଯାଇଛି। ରେଳ ଷ୍ଟେସନ ଗୁଡ଼ିକର ଉନ୍ନତିକରଣ ଏବଂ ରେଳ ଟ୍ରାକ୍ ଗୁଡ଼ିକର ବିଦ୍ୟୁତୀକରଣ ସହ କବଚ ସୁରକ୍ଷା ବ୍ୟବସ୍ଥାର ବିସ୍ତାର ଲାଗି ବିଶେଷ ଭାବେ ଧ୍ୟାନ ଦିଆଯାଇଛି ବୋଲି ରେଳମନ୍ତ୍ରୀ କହିଛନ୍ତି। ଏହାସହ ଓଡ଼ିଶାର ରେଳ କ୍ଷେତ୍ରରେ ବିକାଶ ଲାଗି ଶ୍ରୀ ବୈଷ୍ଣବ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଚଳିତ ସାଧାରଣ ବଜେଟରେ ଓଡ଼ିଶା ବହୁତ ଲାଭବାନ ହେବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ବିଶେଷ ଭାବରେ ଶିକ୍ଷା, କୃଷି, ଶିଳ୍ପ, ଷ୍ଟାର୍ଟଅପ୍, ଏମ୍ଏସ୍ଏମ୍ଇ, ପର୍ଯ୍ୟଟନ ଓ ଆନୁଷଙ୍ଗିକ କ୍ଷେତ୍ରରେ ଓଡ଼ିଶା ଅଧିକ ଲାଭ ପାଇବ। ବଜେଟ୍ ଘୋଷଣା ଅନୁଯାୟୀ ସକ୍ଷମ ଅଙ୍ଗନବାଡି ଓ ପୋଷଣ 2.0 ଯୋଜନାରୁ ଓଡ଼ିଶାର 36 ଲକ୍ଷରୁ ଅଧିକ ଶିଶୁ, ଗର୍ଭବତୀ ମହିଳା ଉପକୃତ ହେବେ। ଭାରତ ଅନଲାଇନ ଦ୍ୱାରା ସରକାରୀ ମାଧ୍ୟମିକ ବିଦ୍ୟାଳୟରେ ଇଣ୍ଟରନେଟ୍ ସେବା ସହିତ ଛାତ୍ରଛାତ୍ରୀଙ୍କୁ ଡିଜିଟାଲ ବହି ଯୋଗାଇ ଦେବା ପାଇଁ ସରକାର ଭାରତୀୟ ଭାଷା ପୁସ୍ତକ ଯୋଜନା ଆଣିଛନ୍ତି। ଜ୍ଞାନ ଭାରତମ ମିଶନ ପଦକ୍ଷେପ ଅନ୍ତର୍ଗତ ଓଡ଼ିଶାର ପୁରାତନ ପୋଥି ପାଣ୍ଡୁଲିପିଗୁଡ଼ିକର ସଂରକ୍ଷଣ କରାଯିବ। ଏହାଦ୍ୱାରା ଆମ ରାଜ୍ୟର ସମୃଦ୍ଧି, ସଂସ୍କୃତି, ସାହିତ୍ୟ ଏବଂ ଇତିହାସ ଭବିଷ୍ୟତ ପିଢ଼ି ପାଇଁ ସଂରକ୍ଷଣ କରାଯିବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାରେ ଓଡ଼ିଶା ଭଳି କୃଷିଭିତ୍ତିକ ରାଜ୍ୟ ବେଶ୍ ଲାଭବାନ ହେବ ବୋଲି ସେ କହିଛନ୍ତି। ଚଳିତ ମାସ 5 ତାରିଖରୁ ରାଜ୍ୟରେ ଆରମ୍ଭ ହେବ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଯୋଜନା ଶୁଭାରମ୍ଭ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ, ସାଂସଦ ପ୍ରମୁଖ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ସମସ୍ତ ଜିଲ୍ଲା ଏବଂ ବ୍ଲକ ପ୍ରତିନିଧି ଆଭାସୀ ମାଧ୍ୟମରେ ସାମିଲ ହେବା ନେଇ ସୂଚନା ଦିଆଯାଇଛି, ଯାହାଦ୍ୱାରା ଗ୍ରାମସଭା ନିଷ୍ପତ୍ତି ଅନୁଯାୟୀ ଗାଁର ବିକାଶ ପାଇଁ ଯୋଜନା ପ୍ରସ୍ତୁତ ହେବ। ବିନା ଗ୍ରାମସଭାରେ ଗ୍ରାମରେ କୌଣସି ବିକାଶମୂଳକ କାର୍ଯ୍ୟ ହେବ ନାହିଁ। ଆସନ୍ତା 5 ବର୍ଷ ପାଇଁ ଗ୍ରାମସଭା ମାଧ୍ୟମରେ ଗ୍ରାମ ବିକାଶର ପଥ ପ୍ରସ୍ତୁତ ହେବ। ଫେବୃଆରୀ 14 ତାରିଖ ସୁଦ୍ଧା ଗ୍ରାମସଭାରେ ପ୍ରକଳ୍ପ ତାଲିକା ମନୋନୟନ କରିବେ। ସମସ୍ତ ପଞ୍ଚାୟତ ଏବଂ 15ଟି ବ୍ଲକରେ ନିଜ ନିଜ ଗ୍ରାମର ପ୍ରକଳ୍ପ ତାଲିକା ଦାଖଲ କରିବେ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆସନ୍ତା ଫେବୃଆରୀ 18 ତାରିଖରୁ +2 ପରୀକ୍ଷା ଆରମ୍ଭ ହେବ। ଚଳିତ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ଏକା ସମୟରେ ହେବ। ମୋଟ 1276ଟି ପରୀକ୍ଷା କେନ୍ଦ୍ରରେ +2 ପରୀକ୍ଷା ଅନୁଷ୍ଠିତ ହେବାକୁ ଥିବା ବେଳେ ମୋଟ 3,93,618 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଆଜି ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପବିତ୍ର ତିରୋଧାନ ଦିବସ। ସେ 1848 ମସିହା ଏପ୍ରିଲ ମାସ 28 ତାରିଖରେ କଟକ ଜିଲ୍ଲାର ସତ୍ୟଭାମାପୁରଠାରେ ଜନ୍ମଗ୍ରହଣ କରିଥିଲେ। ସେ ଏକାଧାରରେ ଥିଲେ ଜଣେ ସମାଜସେବୀ, ସ୍ୱାଧୀନତା ସଂଗ୍ରାମୀ, ଶିଳ୍ପମନ୍ତ୍ରୀ ତଥା ଉତ୍କଳ ସମ୍ମିଳନୀର ପ୍ରାଣ ପ୍ରତିଷ୍ଠାତା। ସେ ମଧ୍ୟ ଥିଲେ ଆଧୁନିକ ଓଡ଼ିଶାର କର୍ଣ୍ଣଧାର। 1903 ମସିହାରେ ଓଡ଼ିଶାର କଟକରେ ମଧୁବାବୁଙ୍କ ଦ୍ୱାରା ଉତ୍କଳ ସମ୍ମିଳନୀ ଗଠନ କରାଯାଇଥିଲା ଏବଂ ସେ ଥିଲେ ଏହି ଉତ୍କଳ ସମ୍ମିଳନୀ ଗଠନର ଆଦ୍ୟ ପୁରୋଧା। ଏହି ସମ୍ମିଳନୀ ଗଠନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଓଡ଼ିଶାରୁ ଓଡ଼ିଶାକୁ ପରିବର୍ତ୍ତିତ କରିବା ଏବଂ ପ୍ରତି ଓଡ଼ିଆକୁ ତାର ସମ୍ମାନ ଫେରାଇ ଦେବା। ଏହି ଉତ୍କଳ ସମ୍ମିଳନୀକୁ ଓଡ଼ିଆ ଆନ୍ଦୋଳନ ମଧ୍ୟ କୁହାଯାଏ। 1936 ମସିହା ଠାରୁ ପ୍ରତିବର୍ଷ ଏପ୍ରିଲ 1 ତାରିଖକୁ ପ୍ରତ୍ୟେକ ଓଡ଼ିଆ ଉତ୍କଳ ଦିବସ ରୂପେ ପାଳନ କରେ। କୁଳବୃଦ୍ଧ ମଧୁବାବୁ ଉତ୍କଳ ଗୌରବ, ମଧୁ ବାରିଷ୍ଟର ଏବଂ ଓଡ଼ିଶାର ପ୍ରଥମ ସ୍ନାତକ ଡିଗ୍ରୀ ହାସଲ ଓ ପ୍ରଥମ ଓକିଲ ଭାବେ ବେଶ୍ ଜଣାଶୁଣା ଥିଲେ ମଧୁସୂଦନ ଦାସ। 1934 ମସିହା ଫେବୃଆରୀ 4 ତାରିଖ ଅର୍ଥାତ୍ ଆଜିର ଦିନରେ ଏହି ଯୁଗଜନ୍ମା ପୁରୁଷ ପ୍ରାଣତ୍ୟାଗ କରିଥିଲେ। ପ୍ରତିବର୍ଷ ଏପ୍ରିଲ ମାସ 28 ତାରିଖ ଅର୍ଥାତ୍ ତାଙ୍କ ଜନ୍ମଦିବସକୁ ସାରା ଦେଶ ଓକିଲାତି ଦିବସ ରୂପେ ପାଳନ କରେ। ସେ ଛାଡ଼ି ଯାଇଥିବା ପ୍ରାଣ, ତ୍ୟାଗ ଓ ଆତ୍ମବଳି ପାଇଁ ପ୍ରତି ଓଡ଼ିଆ ଆଜି ମଧ୍ୟ ଉତ୍କଳ ଗୌରବ ମଧୁସୂଦନଙ୍କୁ ମନେ ପକାଉଛନ୍ତି। ବସନ୍ତ ପଞ୍ଚମୀ ଅବସରରେ ପ୍ରୟାଗରାଜର ମହାକୁମ୍ଭ ମେଳାରେ ତୃତୀୟ ଅମୃତ ସ୍ନାନ ସଫଳତାର ସହିତ ସମାପ୍ତ ହୋଇଛି। ଏହି ଅବସରରେ ପ୍ରାୟ 2 କୋଟିରୁ ଅଧିକ ଶ୍ରଦ୍ଧାଳୁ ତ୍ରିବେଣୀ ସଙ୍ଗମର ପବିତ୍ର ଜଳରେ ଅମୃତ ସ୍ନାନ କରିଛନ୍ତି। ଦ୍ୱିତୀୟ ଅମୃତ ସ୍ନାନ ବେଳେ ଘଟିଥିବା ମର୍ମନ୍ତୁଦ ଦଳାଚକଟା ଘଟଣାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସୂଚନାଯୋଗ୍ୟ, ବିଶ୍ୱର ସର୍ବାଧିକ ଧାର୍ମିକ ସମାଗମ ଭାବେ ପରିଗଣିତ ଚଳିତ ମହାକୁମ୍ଭ ମେଳାରେ ପ୍ରାୟ 35 କୋଟି ଶ୍ରଦ୍ଧାଳୁ ସଙ୍ଗମରେ ବୁଡ଼ ପକାଇ ସାରିଛନ୍ତି। ଦିଲ୍ଲୀ ବିଧାନସଭା ନିର୍ବାଚନ ଲାଗି ଫେବୃଆରୀ 5 ତାରିଖରେ ମତଦାନ ଗ୍ରହଣ କରାଯିବ। ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମ ଗତକାଲି ସନ୍ଧ୍ୟାରେ ଶେଷ ହୋଇଥିବା ବେଳେ ନିର୍ବାଚନ ଆୟୋଗ ଏକ୍ଜିଟ୍ ପୋଲ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। 70 ସଦସ୍ୟ ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭା ଲାଗି ମୋଟ 699 ଜଣ ପ୍ରାର୍ଥୀ ନିର୍ବାଚନରେ ଅଂଶଗ୍ରହଣ କରୁଛନ୍ତି। ଆସନ୍ତା ଫେବୃଆରୀ 8 ତାରିଖରେ ନିର୍ବାଚନ ଫଳାଫଳ ଘୋଷଣା କରାଯିବ। ପ୍ରତିବର୍ଷ ଫେବୃଆରୀ 4 ତାରିଖରେ ବିଶ୍ୱ କର୍କଟ ଦିବସ ପାଳନ କରାଯାଏ। ଏହି ଦିବସଟି କର୍କଟ ରୋଗ ବିଷୟରେ ସଚେତନତା ବୃଦ୍ଧି କରିବା ଏବଂ ଏହାର ନିବାରଣ, ଚିହ୍ନଟ ଏବଂ ଚିକିତ୍ସାକୁ ପ୍ରୋତ୍ସାହିତ କରିବା ପାଇଁ ଏକ ବିଶ୍ୱବ୍ୟାପୀ ପ୍ରୟାସ ଭାବରେ କାର୍ଯ୍ୟ କରେ। 2000 ମସିହାରେ ଆନ୍ତର୍ଜାତୀୟ କର୍କଟ ରୋଗ ନିୟନ୍ତ୍ରଣ ସଂଘ UICC ଦ୍ୱାରା ଆରମ୍ଭ ହୋଇଥିବା ଏହି ଦିବସ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ପରିଣତ ହୋଇଛି, ଯାହା କର୍କଟ ଦ୍ୱାରା ଉପୁଜୁଥିବା ଚ୍ୟାଲେଞ୍ଜର ମୁକାବିଲା ପାଇଁ ବିଶ୍ୱବ୍ୟାପୀ କାର୍ଯ୍ୟ କରେ। ପ୍ରତିବର୍ଷ ଏହି ଦିବସକୁ ଏକ ସ୍ୱତନ୍ତ୍ର ବିଷୟବସ୍ତୁ ସହିତ ପାଳନ କରାଯାଏ, ଯାହାର ଲକ୍ଷ୍ୟ ହେଉଛି ରୋଗର ନିରାକରଣ। 2025 ବର୍ଷ ପାଇଁ ବିଶ୍ୱ କର୍କଟ ଦିବସର ବିଷୟବସ୍ତୁ ହେଉଛି ଅନନ୍ୟ ଦ୍ୱାରା ଏକତା, ୟୁନାଇଟେଡ୍ ବାଇ ୟୁନିକ୍ ରଖାଯାଇଛି। ଆସନ୍ତା ଫେବୃଆରୀ 9 ତାରିଖରେ କଟକର ବାରବାଟୀ ଷ୍ଟାଡିୟମରେ ଭାରତ ଇଂଲଣ୍ଡ ଶୃଙ୍ଖଳା ଅନ୍ତର୍ଗତ ଦ୍ୱିତୀୟ ଦିନିକିଆ ମୁକାବିଲା ଖେଳାଯିବ। ଏନେଇ କ୍ରୀଡ଼ା ବିଭାଗ ଓ ଓଡ଼ିଶା କ୍ରିକେଟ ସଂଘ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ସମୀକ୍ଷା କରାଯାଇଛି। ରବିବାର ଅନଲାଇନ୍ ଟିକେଟ୍ ବିକ୍ରି ଶେଷ ହୋଇଥିବା ବେଳେ ଗତକାଲି ଓସିଏ ଅନୁବନ୍ଧିତ କ୍ଲବ, ସ୍କୁଲ, କଲେଜ, ସଂଗଠନମାନଙ୍କୁ ଅଫଲାଇନ୍ ଟିକେଟ୍ ବିକ୍ରି କରାଯାଇଛି। ସାଧାରଣ ଦର୍ଶକଙ୍କ ପାଇଁ ଆସନ୍ତାକାଲି ଅଫଲାଇନ୍ ଟିକେଟ୍ ବିକ୍ରି କରାଯିବ। ରାଜ୍ୟରେ କ୍ରମାଗତ ଭାବେ ଦ୍ୱିତୀୟ ଦିନରେ ସର୍ବୋଚ୍ଚ ତାପମାତ୍ରା 36 ଡିଗ୍ରୀ ଉପରେ ରହିଛି। ସୋମବାର ରାଜ୍ୟରେ ସର୍ବାଧିକ ତାପମାତ୍ରା ପାରଳାଖେମୁଣ୍ଡିରେ ସବୁଠୁ ଅଧିକ 36.6 ଡିଗ୍ରୀ ରେକର୍ଡ କରାଯାଇଛି। ଏହା ସମେତ 5ଟି ସ୍ଥାନରେ ପାରଦ 35 ଡିଗ୍ରୀ ଅତିକ୍ରମ କରିଛି। ବଲାଙ୍ଗୀରରେ 36 ଡିଗ୍ରୀ ଥିବା ବେଳେ ଝାରସୁଗୁଡ଼ାରେ 35.6 ଡିଗ୍ରୀ, ସୁନ୍ଦରଗଡ଼ରେ 35.4 ଡିଗ୍ରୀ ଏବଂ ସମ୍ବଲପୁରରେ 35.2 ଡିଗ୍ରୀ ରେକର୍ଡ ହୋଇଛି। ରାଜ୍ୟ ରାଜଧାନୀ ସମେତ ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ି ଦେଖାଯାଉଛି, ଯାହାଦ୍ୱାରା ସକାଳର ଦୃଶ୍ୟମାନ ଦୂରତା ହ୍ରାସ ପାଉଛି। ଏହା ସହିତ ଆଗାମୀ 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଆମେ ସମସ୍ତେ ମିଠା ଖାଇବାକୁ ଖୁବ୍ ପସନ୍ଦ କରୁ। ମିଠା ଜାତୀୟ ଖାଦ୍ୟରେ କାର୍ବୋହାଇଡ୍ରେଟ୍ ରହିଥାଏ, ଯାହା ପାଚନ କ୍ରିୟାକୁ ଧୀର କରିଥାଏ। ଏହି କାରଣରୁ ଖାଦ୍ୟ ଖାଇବା ପରେ ମିଠା ଖାଇବା ଉଚିତ। ମାତ୍ର ଆବଶ୍ୟକତା ଠାରୁ ଅଧିକ ମିଠା ଖାଇଲେ ଶରୀରରେ ଗ୍ଲୁକୋଜ୍ ଗ୍ଲୁକୋଜେନ୍ ଆକାରରେ ଲିଭର ଓ ମାଂସପେଶୀରେ ଗଚ୍ଛିତ ହୋଇ ରୁହେ। ରକ୍ତରେ ଥିବା ଅଧିକ ଗ୍ଲୁକୋଜ୍ ପେଟ, ଅଣ୍ଟାରେ ଚର୍ବି ଆକାରରେ ଗଚ୍ଛିତ ହୋଇ ଶରୀରର ମେଦବହୁଳତା ବୃଦ୍ଧି କରିଥାଏ। ରକ୍ତରେ ଶର୍କରା ମାତ୍ରା ବୃଦ୍ଧି ହେବା ଦ୍ୱାରା ମଧୁମେହ ରୋଗର ଆଶଙ୍କା ବଢ଼େ। ଅଧିକ ମିଠା ଖାଇଲେ ମଧୁମେହ ବ୍ୟତୀତ ଉଚ୍ଚ ରକ୍ତଚାପ ଭଳି ଜଟିଳ ରୋଗର ଆଶଙ୍କା ବଢ଼ିଥାଏ। ଶରୀରରେ ଭିଟାମିନ୍ ସି ଅଭାବ ଦ୍ୱାରା ଅନେକ ଛୋଟ ବଡ଼ ରୋଗ ଯଥା ଦାନ୍ତ ପୋକ ଲାଗିବା ଠାରୁ ଆରମ୍ଭ କରି ହୃଦରୋଗ ଆଦି ରୋଗର ଆଶଙ୍କା ବଢ଼ିଥାଏ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।